ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝଡ଼କା କାର୍ଯ୍ୟକ୍ରମରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାୟିକା ଶ୍ରୀମତୀ ଟିକିନା ତ୍ରିପାଠୀ। ମୋ ବିଷୟବସ୍ତୁ ଥିଲା ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟମ୍ବର। ଉକ୍ତ ବିଷୟବସ୍ତୁର ନିର୍ଯାସ କଥା ହେଲା ଗୁରୁ ଦକ୍ଷିଣା, ନହେଲେ ଉପଯୁକ୍ତ ସମୟରେ ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ଉକ୍ତ ବିଷୟବସ୍ତୁକୁ କିଛି ବାଟ ଆଗେଇ ନେବା ପରେ ଏଥିରେ ଗୋଟିଏ ସୁନ୍ଦର କଥା ବାହାରୁଛି, ଯାହା ହେଲା ଆଜ୍ଞା, ମିତ୍ରଦ୍ରୋହ କାର୍ଯ୍ୟ କଲେ ପରବର୍ତ୍ତୀ ସମୟରେ ଏହା କେମିତି ଏକ ପ୍ରତିଶୋଧରେ ପରିଣତ ହୁଏ, ତାହା ବିଷୟବସ୍ତୁର ମୂଳ ଲକ୍ଷ୍ୟ ଥିଲା। ଏବଂ ସର୍ବଶେଷରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯାଜ୍ଞସେନୀ ବ୍ରାହ୍ମଣ ବେଶରେ ବରଣମାଳା ଢାଙ୍କି ଦେଇଛନ୍ତି। ଏହି ଯେଉଁ କାର୍ଯ୍ୟକ୍ରମ ବିଆର୍ ମୁଭିଜ୍ ତରଫରୁ ଗଣଚେତନା ରୂପକ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାହିତ୍ୟ ସଂସ୍କୃତର ମିଳନସ୍ଥଳ ପାଲା ଆଜ୍ଞା ପାରୁ ପାଣ୍ଡିତ୍ୟ ଲାରୁ ଲାଭକୁ ଆଜ୍ଞା ଓଡ଼ିଶାବାସୀଙ୍କ ନିକଟରେ ଦର୍ଶାଇ ଦେଉଛନ୍ତି, ଆଜ୍ଞା ଆଲୋକପାତ କରୁଛନ୍ତି। ସଦା ସର୍ବଦା ତାଙ୍କୁ ପ୍ରଭୁ ବିଭୁଙ୍କର ଚରଣାରବିନ୍ଦେ ବା ପ୍ରଭୁ ନାରାୟଣ ତାଙ୍କୁ ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ। ବିଆର୍ ମୁଭିଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜ୍ଞା ଏମିତି ପ୍ରଭୁ ନାରାୟଣ ଏ ପାଲା କଳାକୁ ବଞ୍ଚାଇ ରଖିବା ପାଇଁ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଭରି ଦିଅନ୍ତୁ। ଏ ଧନ ଇଏ ଗଲେ ନବଦ୍ୱାରରେ ରହିଥିବା ତୋ କଥା ଅନୁସାରେ ଖୋଲା ଗୋବିନ୍ଦ ସୁଷୁମନା ଦ୍ୱାରେ ଯେଉଁ ଗୋବିନ୍ଦ ଅଛନ୍ତି ସେ କିଏ ସେ ଜାଣୁ ଗୋବିନ୍ଦ ଗୋପାଲ ମୁକୁନ୍ଦ ସୌରେ ଗୋବିନ୍ଦ ଗୋବିନ୍ଦ ଯଜ୍ଞେ ସୁନାରାୟନ କୃଷ୍ଣ ବିଷ୍ଣୁ ନିରାଶ୍ରୟମ ଜଗଦୀଶ ରାକ୍ଷମ ବୋଲ ନିରା ଜଗଦୀ ନିରାଶ୍ରୟ ଜଗଦୀଶ ରାକ୍ଷମ। ତେଣୁ ଆଜ୍ଞା ଗୋବିନ୍ଦଙ୍କର ଅଭୟ ପରା ପଦାର ବିନ୍ଦରେ କାୟା ମନ ବାକ୍ୟକୁ ଢାଳି ସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ହେଲା ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦ ଭିକ୍ଷା। ତେଣୁ ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣ, ଯେଉଁ ଜାଗାରେ ଆଚରଣ ଶୁଦ୍ଧପୁତ୍ର ଥିବ ସେ ଜାଗାକୁ ମଙ୍ଗଳ ଆପେ ଗମନ କରିବ। ହେଲା ତ୍ରିବିଧ, ପ୍ରଥମରେ ନମସ୍କାରାତ୍ମଙ୍କ, ଦ୍ୱିତୀୟରେ ଆଶୀର୍ବାଦାତ୍ମଙ୍କ, ତୃତୀୟରେ ହେଲା ବିଷୟ ବସ୍ତୁ ନିର୍ଦ୍ଦେଶାତ୍ମଙ୍କ ମଙ୍ଗଳାଚରଣ। ମା ସାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ନମସ୍କାରଟିଏ ଦେଇଛେ। ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ତେଣୁ ଆଜି ଯେଉଁ ପ୍ରଭୁ ଆମକୁ ଆଶୀର୍ବାଦ ବାଢି ଦେବେ ଉକ୍ତ ଶ୍ଳୋକକୁ ଲେଖିଲେ କିଏ ସେ ଜାଣୁ ମହାକବି କାଳିଦାସ। କବିଷୁ କାଳିଦାସ ଶ୍ରେଷ୍ଠ କବି ମାନଙ୍କ ମଧ୍ୟରେ ଶ୍ରେଷ୍ଠ କବି ହେଲେ ଆଜ୍ଞା ମହାକବି କାଳିଦାସ। ଶ୍ଳୋକର ଚତୁର୍ଥ ଦାଢ଼ିକୁ ଯିବା, କ୍ଷେତ୍ର ରାଜଶ୍ରୀ ଜଳ ନିଧି ଜଳ ଚୌବତ ଭାତି ପ୍ରଭୁ ଭାବତ। ବୋଲ
ଶ୍ଳୋକର ଅର୍ଥ କରିଦବା ତୁ କରିଦବୁ ଗୋଟିଏ ପଦର ଅର୍ଥ ପରିଷ୍କାର କରିଦବା କରିଦବୁ ଟି ଧନ ଆଚ୍ଛା ବିଟି ଭାଇ ବର୍ତ୍ତମାନ ଗୋଟିଏ ଶବ୍ଦ ବାହାରିଲା ଜଳନିଧି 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 କିଏ କହିଲୁ ଭାଇ ମୁଁ ଜାଣିନି କିଏ ସେ କାଇଁ ଆଉ ଚୁକିରେ ପାଲ ତତେ ପଚାରିକି ଆସନ୍ତା ପାଲ ଲାଗୁ ଜଳନିଧି ହେଲେ ଧଣ୍ଡିଆ ସାପ ଆଜ୍ଞା ଜଳନିଧି ଧଣ୍ଡିଆ ସାପ କେମିତି ତୁ ତ କାଳିଦାସଙ୍କ ସାନ ଭାଇ ଥାଉ ଥାଉ ତୋ ପାଖରେ ସମୟ ନଷ୍ଟ ନ କରି ଏ ଶ୍ଳୋକର ଅର୍ଥକୁ ଶୁଣ କ୍ଷେତ୍ର ରାଜଶ୍ରୀ ଜଳନିଧି ଜଳ ଚୌବତ ଭାତି ପ୍ରଭୁ ଭାବତ ଜଳନିଧି କି ସମୁଦ୍ର ରୂପକ ପୁଷ୍କରିଣୀ ରେ ଶ୍ରୀକ୍ଷେତ୍ର ରୂପକ ପଦ୍ମ ପ୍ରସ୍ଫୁଟିତ ହୋଇଛି ସମୁଦ୍ର ରୂପକ ପୋଖରୀରେ ଶ୍ରୀକ୍ଷେତ୍ର ରୂପକ ପଦ୍ମ ମା ମାନେ ଫୁଟିଛି ପଦ୍ମରେ ଯାହା ଯାହା ଅଛି ଆଜ୍ଞା ଶ୍ରୀକ୍ଷେତ୍ରରେ ସେଇଆ ସେଇଆ ଅଛି ଦୁରାଗତ ସଟ ପଦାଳୀ ବିଳ ସତ ନୀଳା ପରା ଗୋଦୟ ଦୁରାଗତ ଦୂରରୁ ଆଗତ ଦୂରରୁ ଆସୁଥିବା ଭକ୍ତ ଭକ୍ତା ମାନେ ଶ୍ରୀକ୍ଷେତ୍ର ରୂପକ ପଦ୍ମରେ ଅଟପଦ ଭ୍ରମର ସହିତ ସମାନ ବାର ମାସରେ ଶ୍ରୀକ୍ଷେତ୍ରରେ ତେର ପର୍ବ ଏ ତେର ପର୍ବ ଯାକ ହେଲା ପରାଗରେଣୁ ସହିତ ସମାନ ବାର ମାସର ତେର ପର୍ବକୁ ଦୂରରୁ ଆସୁଥିବା ଭକ୍ତ ଭକ୍ତା ମାନେ ଭ୍ରମର ସହିତ ସମାନ ହୋଇ ମନଭୋଗ ସହକାର ଉପଭୋଗ କରନ୍ତି ଆଜ୍ଞା ଦାରୁ ବ୍ରହ୍ମ ଯେ ପଦ୍ମର କେଶର ସହିତ ସମାନ କୁପାର୍ଣ୍ଣ ଗନ୍ଧ ତଟ କୈବଲ୍ୟ ପ୍ରସାଦର ବାସ୍ନା ପଦ୍ମର ବାସ୍ନା ସହିତ ସମାନ ନୀଳଚକ୍ର ରୂପକ ଅର୍କ ଯେ ସୂର୍ଯ୍ୟଙ୍କ ଲାଗି ବିକାଶ ଲାଭ କରିଛି ପ୍ରାସାଦ ବତ କର୍ଣ୍ଣିକା ଦୂରରୁ ଦେଖାଯାଉଥିବା କୋଠାବାଡ଼ି ଗୁଡ଼ିକ ଶ୍ରୀକ୍ଷେତ୍ର ରୂପକ ପଦ୍ମରେ ପାଖୁଡ଼ା ସହିତ ସମାନ ତେଣୁ କ୍ଷେତ୍ର ରାଜଶ୍ରୀ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ବା ଶ୍ରେଷ୍ଠ ଯେଉଁ ଶ୍ରୀକ୍ଷେତ୍ର ସମୁଦ୍ର ରୂପକ ପୋଖରୀରେ ପଦ୍ମବତ ପ୍ରସ୍ଫୁଟିତ ହୋଇଛି ଏହି ପଦ୍ମ ମଧ୍ୟରେ ବିରାଜମାନ କରିଛନ୍ତି ଜୟ ଜଗତ ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ ସତ ହ
ଦୌଡ଼ି ନେବି ତୋତେ ଭିଡ଼ି ଭିଡ଼ି ତାରି ତୋର ଦୌଡ଼ି ଜୟ ଜୟ ଜଗନ୍ନାଥ କମଳା ବିଳାସୀ ଜୟ ଜୟ ଜଗନ୍ନାଥ ଲୀଳା ଚୋଳ ମୁଦ୍ରା ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ ଜୟ ଜୟ ଜଗନ୍ନାଥ ପାପତା ପହାରୀ ଜୟ ଜୟ ଜଗନ୍ନାଥ ଜୟ ଚକା ଡୋଳା ଉଦ୍ଧାର କରୁ ଛପରା ବୁଡ଼ିବାର ଭେଳା ହଉ ତାହାକୁ ରଖିଲ ହୋଇ କେତେ ବିପଦ ଏ ମୁର୍ଗୁଣୀକୁ ରକ୍ଷା କଲ ମନ ପଡ଼ୁ ପଡ଼ୁ ହଉ ଗଜକୁ ରଖିଲ ପରା ଜଳେ ବୁଡ଼ ବୁଡ଼ ଆଉ ଦ୍ରୌପଦୀକୁ ରଖିଲ ହେ ବସ୍ତ୍ର ଫେଡ଼ୁ ଫେଡ଼ୁ ହଉ ଭାବକୁ ନିକଟ ହରି ଅଭାବକୁ ଦୂର ହଉ ଭାବେ ମନ ଲଗା ଇଚ୍ଛ ପଙ୍କଜ ପୟର ହଉ ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ ହଉ ଭାବେ ମୋହନ ମୁରଲୀ ରେଲଟି ବଜାଇ ହଉ ଜୟ ତୁ ମଙ୍ଗଳା ମାଗ ଝଙ୍କର ବାସିନୀ ହଉ ଜୟ ତୁ ମଙ୍ଗଳା ମାଗ ଦୁଷ୍ଟ ବିନାଶିନୀ ଜୟ ଜୟ ମହାଦେବ ପାର୍ବତୀଙ୍କ ପତି ହଉ ଜୟ ଜୟ ମହାଦେବ ଭଗତିର ଗତି ହଉ ଜୟ ଜୟ ମହାଦେବ ଫେଡ଼ମ ଦୁର୍ଗତି ହଉ ବିପଦରେ ପଡ଼ି ଡାକେ ତୁମରି ସନ୍ତତି ହଉ ଗୁରୁ ମୋର ଅଟନ୍ତି ଯେ ଶ୍ରୀ ଗାଧୁବନ୍ୟ ତାଙ୍କରି କଲ୍ୟାଣ ଇଚ୍ଛେ ବ୍ରତ ହଉ ଯଦି ସେଇ ଗୁରୁଙ୍କର ଦୟା ରହିଥିବ ଆଉ ଅଧିନା ଏଠାରେ କିଛି ଗାଈ ଶୁଣାଇବ ହଉ ଭାଇ ବନ୍ଧୁମାନଙ୍କୁ ମୁଁ କରୁଅଛି ଅଳି ଆଉ ହରିବଲ ସହିତରେ ଦିଅ କର ତାରି ହଉ ମାଲ ମାଉସୀ ମାନେ କରୁଅଛି ଅଳି ଆଉ ଆନନ୍ଦ ସାଗର ସର୍ବେ ଦିଅ ହୁଳହୁଳି ହଉ ଭାଇ ବନ୍ଧୁ ମହାମାଉସୀ ମାନଙ୍କୁ କରୁଅଛି ଅଳି ଆନନ୍ଦ ସାଗର ସର୍ବେ ହରିବଲ ହୁଳହୁଳି ଦିଅ ଏ ସଭା ପଡ଼ିବ ଛୋରେ ଯିବା ବାପା ରେଡି ହେଇଯା ଯିବାରେ ହଉ କୁରୁ ବଂଶ ସମ୍ରାଟ ଆ
ଆରେ ଧନ, ଆରେ କାଟିଦେଲେ ଚିଡ଼େ ମାଂସ ହଉନୁ ରେ ତୁ। ଆରେ ତୋର କି ହିଟ କି ରେ? ହିଟ ନୁହଁ, ହଁ ସେତେ ଦେଖିଲେ ଦୟା ଲାଗୁଛି। କାହିଁକି ରେ, ତୋର କ'ଣ ଏତେ ଦୟା ଭାବ ଅଛି କି ରେ? କ'ଣ ତୋର ଯେତିକି ଦୟା, ତୋ ସ୍ତ୍ରୀର ଆହୁରି ଦୟା ମୋ ଉପରେ। କୋଉଠାରେ ମାଡ ହେଇଗଲା? କେମିତି ମାଡ ହେଇଯାଉଛି? ରହିଯା ବାପା, ମାଡ ଗୁଡେ ଖା ନା, ଶୀତ ରାତି ଭାରି କାଟିବ। ବସ ବସ, ରହିଯା। ସଜନ ଦର୍ଶକ ମଣ୍ଡଳୀ, ଧ୍ୟାନ ସହକାର ପବିତ୍ର ରାତ୍ରିର ଶୁଭାଗମନରେ ପବିତ୍ର ବିଷୟବସ୍ତୁକୁ ଶ୍ରବଣ କରନ୍ତୁ। ପ୍ରବାଦ ଅଛି ଆଜ୍ଞା, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଦୁଇଟା ଭାରତ ଶବ୍ଦ ଏ ଜାଗାରେ କାହିଁକି ବ୍ୟବହାର କରାଯାଇଛି ବା ବିରକ୍ତି ଦୋଷ ଏଠି କାହିଁକି ଲାଗିଛି? ନା ଯାହା ମହାଭାରତରେ ନାହିଁ ତା ଭାରତବର୍ଷରେ ବିଳର, ଯା ଭାରତବର୍ଷରେ ନାହିଁ ତା ମହାଭାରତରେ ବିଳର। କବି ଲେଖିଲେ କୁରୁବଂଶ ସମ୍ରାଟ ଯା ନାମ ଧୃତରାଷ୍ଟ୍ର। କୁରୁବଂଶର ଶ୍ରେଷ୍ଠ ରାଜା ଥିଲେ ମହାବଳି ଧୃତରାଷ୍ଟ୍ର, ଯିଏକି ସତେ ନନ୍ଦନ ଏ ମା ମାନେ ସହେଟା ପୁତ୍ରର ଜନକ ଥିଲେ, ପିତା ଥିଲେ, ଯେ କୌରବ ନାମରେ ଖ୍ୟାତ ଅର୍ଜନ କରିଥିଲେ। ପାଣ୍ଡୁଙ୍କର ପାଞ୍ଚ ପୁତ୍ର ଥିଲେ, ଯେ ପାଣ୍ଡବ ନାମରେ ଖ୍ୟାତ ଅର୍ଜନ କରିଥିଲେ। କୌରବ ଏବଂ ପାଣ୍ଡବ 105 ପୁତ୍ର ସଦଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମରେ ବିଦ୍ୟାର ପରିସମାପ୍ତି ପରେ ପବିତ୍ର ତିଥି ଗଣେଶ ଚତୁର୍ଥୀରେ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଧର୍ମରାଜ ଯୁଧିଷ୍ଠିର ଜଣ ଜଣ କରି ଭ୍ରାତାମାନଙ୍କୁ ପୁଚ୍ଛା କଲେ, କହିଲେ ଭାଇମାନେ ଆମେ ସମସ୍ତେ ବିଦ୍ୟା ଶିକ୍ଷା କଲେ ସତ, କିନ୍ତୁ ଗୁରୁଙ୍କୁ ଦକ୍ଷିଣା ଦେଲେନି। ଦକ୍ଷିଣା ନ ଦେଲେ ଉପଯୁକ୍ତ ସମୟରେ ଆଜ୍ଞା ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସମାଜର ଶିକ୍ଷା ନିମନ୍ତେ ସୁନ୍ଦର ପଦ ଏଠି ଆଜ୍ଞା ଉଲ୍ଲେଖ କଲେ, ଯାହା ଧର୍ମରାଜ ଯୁଧିଷ୍ଠିର ତାଙ୍କର ଭ୍ରାତାମାନଙ୍କୁ ଆଜ୍ଞା କହିଲେ, କହିଲେ ପୁତ୍ର ବିହୁନେ ନର୍କେ ଯାଇ ଉଦ୍ଧାର ପାଇବା ପାଇଁ ପିତା ମାତାଙ୍କର ପୁଅଟିଏ ନିହାତି ଆବଶ୍ୟକ, ପୁଅଟିଏ ନିହାତି ଦରକାର। ବାପା ମାନେ ମା ମାନେ ଖାଲି ପୁଅଟିଏ ହୋଇଗଲେ ହବନି, ପୁଅର ମଧ୍ୟ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଭୂତ ନାମ ନର୍କାତ ଯସ୍ମାତ ପିତରମ ତ୍ରାୟତେ ସୁତ ଆଜ୍ଞା, ମନୁସ୍ମୃତି ଗ୍ରନ୍ଥ ପ୍ରମାଣ ଦେଲା ଇତି ପୁତ୍ର ଆଜ୍ଞା, ଭୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ଏ ମା ପୁଅଟିଏ ନିହାତି ଆବଶ୍ୟକ, ଖାଲି ପୁଅଟିଏ ହୋଇଗଲେ ହବନି, ଇଏ ପୁଅର ମଧ୍ୟ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆଜ୍ଞା, ମନୁସ୍ମୃତି ଗ୍ରନ୍ଥ ପ୍ରମାଣ ଦେଲା ହେଲା ଜୀବନ୍ତେ ବାକ୍ୟ କରଣୀୟମ୍ ପିଣ୍ଡ ଦାନେ ତ୍ରିଭି ପୁତ୍ର ସ୍ୟ ପୁତ୍ର। ଯଦି ଆପଣମାନଙ୍କୁ ମୋର ଏ ପାଲା ଭଲ ଲାଗିଥାଏ, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକା ମାନେ ବା ଓଡ଼ିଶା ବାହାରରେ ଏହାକୁ ଭଲ ଭାବରେ ଗ୍ରହଣ କରିଥାନ୍ତି, ତେବେ ମୋ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9993808092।
ସମସ୍ତଙ୍କୁ ମୋର ନମସ୍କାର ରହିଲ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।